ସିଡିଏମ୍ ଆମକୁ ଦେଇଛନ୍ତି 117। କରୋନାରେ ମୃତ୍ୟୁ ପାଇଁ ଟୋଟାଲ କେତେ ଦେଇଛନ୍ତି? ହଁ ଟୋଟାଲ ହିସାବ 117 ପାଇଛି ପୁରା। କିଏ କହିଲା ଏଗୁଡା? ଏଟା ସବୁ ଦେଖ ମିଛ କଥା, ଗୁଡା ଫିଗର ଗୁଡା ସବୁ ଗଲତ ଫିଗର ଆପଣଙ୍କୁ କିଏ ଗୋଟେ କହିଛି? ମୁଁ ତ ବର୍ତ୍ତମାନ ଛୁଟିରେ ଟିକେ ବାହାରକୁ ଆସିଲି, ମୁଁ ପହଞ୍ଚିଲେ ଜାଗା ଉପରେ ସୁନ୍ଦରରେ କହିଲି, ମୁଁ ବୁଝିପାରୁନି କୋଉ ରିପୋର୍ଟଟା କହୁଛନ୍ତି। ସବୁ ଜାଗା କାଗଜ ପତ୍ର ଆମର ଜିଲ୍ଲା ପ୍ରଶାସନକୁ ଯାଏନି, ଆମର ଗଭର୍ଣ୍ଣମେଣ୍ଟ ପାଖକୁ ଯାଏ, ଇଏ ତାଙ୍କର ସ୍କ୍ରୁଟିନି କରିକି ଯାହା କରନ୍ତି ଡିକ୍ଲେୟାର, ଆମେ ସେଥିରେ କିଛି କରିପାରୁନା। ବର୍ତ୍ତମାନ ମୋର ମନେ ପଡ଼ୁନାହିଁ ଏକ୍ଚୁଆଲି, ମୁଁ ଦାଟିଛି ମେନ୍ ପ୍ରୋବ୍ଲେମ, କାରଣ ମୋର ଗୋଟେ ରିଲେସନ୍ ଦେହ ଖରାପ, ତ ମୁଁ ହସ୍ପିଟାଲରେ ଅଛି ବର୍ତ୍ତମାନ। ସିଡିଏମ୍ଓ ଖୋଲିଦେଲେ କୋଭିଡ୍ ମିଛର ପୋଲ, ସତ ଲୁଚା ଅଭିଯାନରେ ଇଏ ବଡ଼ ଖୁଲାସା। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ କିଭଳି ଭୁଲି ଯାଉଛନ୍ତି, ସେ କ'ଣ ରିପୋର୍ଟ ଦେଇଛନ୍ତି, କାହା ଇସାରାରେ ତଥ୍ୟ ଲୁଚାଉଛି ଜିଲ୍ଲା ପ୍ରଶାସନ? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓ ଶକ୍ତି ପ୍ରସାଦ ମିଶ୍ରଙ୍କ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବୟାନ ପଦାରେ ପକାଇ ଦେଇଛି ଅସଲ ସତକୁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହୁଛନ୍ତି ସିଡିଏମ୍ଓ ରିପୋର୍ଟ ଦେଇଛନ୍ତି କୋଭିଡ୍ରେ 117 ଜଣଙ୍କର ମୃତ୍ୟୁ ହୋଇଛି। ସିଡିଏମ୍ଓଙ୍କ ଦସ୍ତଖତ ଥିବା ଏହି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି 117 ଜଣଙ୍କ ନାଁ, ଗାଁ, ଠିକଣା, ଅଧିକାଂଶ କୋଭିଡ୍ରେ, ଆଉ କିଛି ଜଣ ସନ୍ଦିଗ୍ଧ କୋଭିଡ୍। ମେ 31 ପର୍ଯ୍ୟନ୍ତ ତଥ୍ୟ, ନଜର ପକାନ୍ତୁ ରାଜ୍ୟ ସରକାରଙ୍କ କୋଭିଡ୍ ଡ୍ୟାସ୍ବୋର୍ଡ ଉପରେ। ଏଠି ନୟାଗଡ଼ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା ଅଛି ମାତ୍ର 54, ତା ପୁଣି ପ୍ରଥମ ଓ ଦ୍ୱିତୀୟ ଲହରକୁ ମିଶାଇ ଇଏ କିଭଳି ସମ୍ଭବ? କାହାକୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର? କେବଳ ନୟାଗଡ଼ ନୁହେଁ, ପୂର୍ବରୁ କଟକ, ଭୁବନେଶ୍ୱର, ସମ୍ବଲପୁର, ନୂଆପଡ଼ାରେ ମଧ୍ୟ ସରକାରଙ୍କ ମିଛ ଧରା ପଡ଼ିଥିଲା। ଶ୍ମଶାନରେ ଜଳୁଥିବା ଜୁଇ କହୁଥିଲା କୋଭିଡ୍ ମୃତ୍ୟୁର ସତ। ବଡ଼ ପ୍ରଶ୍ନ ହେଉଛି ମିଛ ବାହାବା ପାଇଁ କାହିଁକି କୋଭିଡ୍ ମୃତକଙ୍କ ପରିବାରକୁ ଏ ପ୍ରତାରଣା? ସତ ରିପୋର୍ଟ ନ ଆସିଲେ କେମିତି ମିଳିବ ସହାୟତା? ସେପଟେ ମୃତ୍ୟୁ ସଂଖ୍ୟାରେ ତାଳମେଳ ରହୁନଥିବାରୁ ସରକାରକୁ ଘେରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ବିଜେପି ବିଧାୟକ ଦଳ, ଓଡ଼ିଶାରେ ଦ୍ୱିତୀୟ ଲହରୀରେ କେତେ ମୃତ୍ୟୁ ହୋଇଛି ତାର ତଦନ୍ତ ବା ଅଡିଟ୍ କରି ପ୍ରକୃତ ସଂଖ୍ୟା ବାହାର କରି ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ ରାଜ୍ୟ ସରକାର। କୋଭିଡ୍ରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କୁ ବା ପରିବାରକୁ ଅନୁକମ୍ପା ରାଶି ସାହାଯ୍ୟ କରିବାକୁ ବିଜେପି ବିଧାୟକ ଦାବି କରିଛନ୍ତି। ବିଜେପି ଅଭିଯୋଗ ନେଇ ଜବାବ ରଖିଛି ବିଜେଡି। ଓଡ଼ିଶାରେ ଯେଭଳି ଭାବରେ ଦ୍ୱିତୀୟ ଲହରରେ ଲୋକମାନଙ୍କର କରୋନା ସଂକ୍ରମିତ ଲୋକମାନଙ୍କର ମୃତ୍ୟୁ ହୋଇଛି ତାକୁ ଆଧାର କରିକରି ଏକ ତଦନ୍ତ ମାଧ୍ୟମରେ ବା ଅଡିଟ୍ ମାଧ୍ୟମରେ ପ୍ରକୃତ ଲୋକ କେତେ ମରିଛନ୍ତି କରୋନା ଜନିତ ତାଙ୍କର ସଂଖ୍ୟା ବାହାର କରାଯାଉ, ଏବଂ ବାହାର କରିକରି ରାଜ୍ୟ ସରକାର ଏକ ଶ୍ୱେତପତ୍ର ବାହାର କରନ୍ତୁ। ଭାରତୀୟ ଜନତା ପାର୍ଟିର ବିଧାୟକ ବୃନ୍ଦ ଆମେ ସମସ୍ତେ ଏକ ଚିଠି ମଧ୍ୟ ଆମେ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାରକୁ ପ୍ରଦାନ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛୁ, ଏବଂ ସେଥିରେ ବିଧାୟକମାନଙ୍କର ଏଥିରେ ଦସ୍ତଖତ ମଧ୍ୟ ଅଛି। କୌଣସି ଜାଗାରେ ସରକାର କୋଭିଡ଼୍ର ତଥ୍ୟ ଲୁଚାଇ ନାହାନ୍ତି, ସମସ୍ତ ପ୍ରକାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଇଛି, ଏବଂ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ଜାଣିଛନ୍ତି। କୌଣସି ଶତପଥ ଦେବାର ଆବଶ୍ୟକତା ନାହିଁ, କାରଣ କୋଭିଡ଼୍ରେ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ଲୋକମାନଙ୍କର ଧନ ଜୀବନ କେମିତି ରକ୍ଷା କରାଯାଇପାରିବ, ଏବଂ ଲୋକମାନେ କେମିତି ସୁସ୍ଥ ହେବେ, ତାଙ୍କର ଚିକିତ୍ସା କିଭଳି ଭାବରେ ହେବ, ସେ କଥାର ଆବଶ୍ୟକତା ରହିଛି, ଶତପଥର ଆବଶ୍ୟକତା ନାହିଁ। କୋଭିଡ୍ ମୃତ୍ୟୁ ସଂଖ୍ୟାରେ କାହିଁକି ଏ ସାଙ୍ଘାତିକ ଖେଳ? ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଓଡ଼ିଆ ଲୋକଙ୍କୁ ହକ୍ ଆଉ ଅଧିକାରରୁ ବଞ୍ଚିତ କରିବେ ରାଜ୍ୟ ସରକାର? ନୟାଗଡ଼ରୁ ଶିବରାମ ମହାପାତ୍ର, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।